ସୂର୍ଯ୍ୟଦେବ ଜଣେ ଏମିତି ଦେବତା ଯାହାଙ୍କର ପ୍ରତିଦିନ ଆଗମନକୁ ଜଣେ ଦେବତାଙ୍କର ସାକ୍ଷାତ ଦର୍ଶନ ବୋଲି ମନାଯାଏ। ପୃଥିବୀର ନୂତନ ଆରମ୍ଭ ବୋଲି ମନାଯାଏ। ନୂଆ ସକାଳର ଆରମ୍ଭ ମନାଯାଏ। ସେହି ସୂର୍ଯ୍ୟ ଦେବତାର ଆସ୍ଥା ରଖୁଥିବା ଜଣେ ରାଜା ଓଡ଼ିଶାରେ ଏମିତି ଏକ ଭବ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଦେଇଥିଲେ ଯାହା ବିଲକୁଲ ସୂର୍ଯ୍ୟଦେବଙ୍କ କାଳ୍ପନିକ ରଥର ଆକାର ପରିକା। ଯେଉଁ ରଥକୁ ସାତ ରଙ୍ଗ ପରି ସାତଟି ଘୋଡ଼ା ଟାଣିଥାନ୍ତି, ଯେଉଁଠାରେ ସମୟଚକ୍ର 24 ଘଣ୍ଟା ପରି 24ଟି ଚକ ଲଗାଯାଇଛି, ଯାହାକି ସୂର୍ଯ୍ୟକିରଣ ସାହାଯ୍ୟରେ ଘଣ୍ଟା ଘଣ୍ଟାର ସମୟ ଦର୍ଶାଇଥାଏ। ଯେଉଁଠାରେ ଦିନେ 52 ଟନ୍ ଭାରି ଚୁମ୍ବକୀୟ ପଥର ସାହାଯ୍ୟରେ ସୂର୍ଯ୍ୟଦେବଙ୍କ ଏହି ଭବ୍ୟ ମନ୍ଦିର ଶୂନ୍ୟରେ ଭାସମାନ ହୋଇପାରିଥିଲା। ସେ ଭବ୍ୟ ମନ୍ଦିରକୁ କେମିତି ତିଆରି କରାଯାଇଥିଲା, କାହିଁକି ସେଠାରେ ଆଜି ପର୍ଯ୍ୟନ୍ତ ପୂଜା ହୋଇନାହିଁ, ଆଉ କିଏ ସେ 52 ଟନ୍ ଭାରି ଚୁମ୍ବକକୁ ସେଠାରୁ କାଢ଼ି ନେଇଥିଲା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଏହି ମନ୍ଦିରଟି ଗଢ଼ି ଉଠିଥିଲା ପ୍ରାଚୀ ନଦୀ ଓ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ। ସେହି ଯୁଗରେ ଏହା ଏକ ପତାସ୍ଥାୟୀ ବନ୍ଦର ଥିଲା। ଏହାର ନାମ ଥିଲା କେଣଗର। କୋଣାର୍କ ମନ୍ଦିର ପାଶ୍ଚାତ୍ୟ ଯୁଗର କଳା ଶୈଳୀରେ ଗଢ଼ା ହୋଇଥିଲା। ଏହାର ମୁଖଦ୍ୱାରଟି ପ୍ରାୟ 229 ଫୁଟ ଉଚ୍ଚ ଓ ମୁଖଶାଳାଟି ପ୍ରାୟ 128 ଫୁଟ ଉଚ୍ଚ ଏବଂ ପୁରା ପରିସର ପ୍ରାୟ 857 ଫୁଟ ଲମ୍ବା ଏବଂ 540 ଫୁଟ ଚଉଡ଼ା ଅଟେ। ଏହି ପିରାମିଡ଼ ଆକାରର ମନ୍ଦିରଟି ଛାତ ପାଖାପାଖି 30 ଫୁଟ ଉଚ୍ଚ। ସ୍ଥାନୀୟ ଲୋକ ଓ ପଥ ପ୍ରଦର୍ଶକ କଥା ଅନୁସାରେ କୋଣାର୍କ ମନ୍ଦିରରେ ଲାଗିଥିବା ପ୍ରତି 2ଟି ପଥର ମଧ୍ୟରେ ଗୋଟିଏ ଲେଖାଏଁ ଲୁହାର ପ୍ଲେଟ୍ ଲଗାଯାଇଥିଲା, ଯାହାକି ଆଜି ବି ଦେଖିବାକୁ ମଧ୍ୟ ମିଳେ। ଦେଉଳକୁ ଲୁହାର ବିମ୍ ଦେଇ ମଜବୁତ କରାଯାଇଥିଲା। ଦଧି ନେଉଥିବା ମନ୍ଦିରର ଚୂଡ଼ାରେ 52 ମେଟ୍ରିକ୍ ଟନ୍ର ଏକ ବିଶାଳ ଚୁମ୍ବକ ଖଞ୍ଜାଯାଇଥିଲା। ସେହି ଚୁମ୍ବକ କାରଣରୁ ଦେଉଳଟି ସମୁଦ୍ର କୂଳର ପ୍ରତିକୂଳତାରେ ପ୍ରବାହିତ ନ ହୋଇ ମଜବୁତ ହୋଇ ଠିଆ ହୋଇଥିଲା। ସୂର୍ଯ୍ୟଦେବଙ୍କ ଭବ୍ୟ ପ୍ରତିମା ଯାହା ଅଷ୍ଟଧାତୁରେ ନିର୍ମିତ ହୋଇଥିଲା, ତାହା କୌଣସି ସିଂହାସନରେ ବସିନଥିଲା, ତାହା ଏକ ଚୁମ୍ବକ ସାହାଯ୍ୟରେ ଶୂନ୍ୟରେ ଭାସମାନ ହୋଇପାରିଥିଲା। ଏହି ମନ୍ଦିରକୁ ଏମିତି ଭାବରେ ନିର୍ମାଣ କରାଯାଇଥିଲା ଯେପରି ସୂର୍ଯ୍ୟଦେବଙ୍କ ପ୍ରଥମ କିରଣ ନାଟ୍ୟ ମନ୍ଦିର ଦେଇ ଗର୍ଭଗୃହସ୍ଥ ମୁଖ୍ୟ ପ୍ରତିମାଙ୍କ ନାଭିରେ ସଂଯୁକ୍ତ ଗୋଟିଏ ହୀରାରେ ପ୍ରତିଫଳିତ ହୋଇଥିଲା। ଏହା ସକାଳୁ ସକାଳୁ ଅଳ୍ପ କେହି ମିନିଟ୍ ପାଇଁ ଦେଖିବାକୁ ମିଳୁଥିଲା। କିଛି ଇତିହାସକାରଙ୍କ ଅନୁସାରେ ବାଙ୍ଗଲର ସୁଲତାନ ସୁଲେମାନ ଖାନ କରାନେ 250 ବର୍ଷ ପରେ 1508ରେ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ ଏବଂ ସେ ଓଡ଼ିଶାର ଅନେକ ମନ୍ଦିର ସହ କୋଣାର୍କ ମନ୍ଦିରରେ ମଧ୍ୟ କ୍ଷତି ପହଞ୍ଚାଇଥିଲେ। ସୁଲେମାନ ଖାନ କରାନେ ସେନା ଅଧ୍ୟକ୍ଷ କ୍ଷୁଦ୍ର ନାରାୟଣ, ଯିଏକି କଳା ପାହାଡ଼ ନାମରେ ପ୍ରସିଦ୍ଧ ଥିଲେ, ସେ ଏକମାତ୍ର ଏମିତି ଆକ୍ରମଣକାରୀ ଥିଲେ ଯିଏକି କୋଣାର୍କ ମନ୍ଦିର ଲାଗିଥିବା ସେ 52 ଟନ୍ ଭାରି ଚୁମ୍ବକୀୟ ପଦାର୍ଥକୁ ମଧ୍ୟ ଭାଙ୍ଗି ଦେଇଥିଲେ। ସେ 52 ମେଟ୍ରିକ୍ ଟନ୍ ଚୁମ୍ବକୀୟ ପଦାର୍ଥ ଖଣ୍ଡିତ ହେବା କାରଣରୁ ମୁଖ୍ୟ ମନ୍ଦିର କିଛି ମଧ୍ୟ ଭାଙ୍ଗି ପଡ଼ିଥିଲା, କାହିଁକିନା ସେ ଚୁମ୍ବକୀୟ ପଦାର୍ଥ କେନ୍ଦ୍ରୀୟ ଶିଳାର କାର୍ଯ୍ୟ ବହନ କରୁଥିଲା, ଯାହା ପାଇଁ ମୁଖ୍ୟ ମନ୍ଦିରଟି ସମସ୍ତ କାର୍ଯ୍ୟ ବହନ କରୁଥିଲା। ପରନ୍ତୁ କିଛି ବର୍ଷ ପରେ ସେ ଭଙ୍ଗା ଚୁମ୍ବକକୁ ପୁଣି ଥରେ ମନ୍ଦିର ଚୂଳିରେ ଖଞ୍ଜାଯାଇଥିଲା, କିନ୍ତୁ ସେ ଚୁମ୍ବକୀୟ ପଦାର୍ଥ ଅଧା ଭାଙ୍ଗି ଯାଇଥିବାରୁ କୋଣାର୍କ ସମୁଦ୍ର ପଟେ ଯାଉଥିବା ଜାହାଜ ରହସ୍ୟମୟ ଭାବେ ବୁଡ଼ିବାକୁ ଲାଗିଲା। କୁହାଯାଏ କି ପର୍ତ୍ତୁଗାଲୀଙ୍କ ବେପାରୀ ଜାହାଜ ସେହି ମନ୍ଦିର ପାଖ ଦେଇ ଯାଉଥିବା ସମୟରେ ସେ ଚୁମ୍ବକୀୟ ପଦାର୍ଥର ପ୍ରଭାବରୁ ଜାହାଜର ଦିଗ ସୂଚକ ଯନ୍ତ୍ର କାମ କରୁନଥିଲା ଏବଂ ଜାହାଜ ଭୁଲ ଦିଗ ହୋଇ ଚାଲିଯାଉଥିଲା ଆଉ ସମୁଦ୍ରରେ ବୁଡ଼ି ଯାଉଥିଲା। ସେଥିପାଇଁ ପର୍ତ୍ତୁଗାଲୀର ବେପାରୀମାନେ ଏହାକୁ ବ୍ଲାକ୍ ପଗଡ଼ା ବୋଲି ମଧ୍ୟ କହୁଥିଲେ, କାରଣ ଦୂରରୁ ଦେଖିଲେ କୋଣାର୍କ ମନ୍ଦିର କଳା ଦିଶିଥାଏ। ଯେତେବେଳେ ସେ ରହସ୍ୟମୟ ଚୁମ୍ବକ ବିଷୟରେ ପର୍ତ୍ତୁଗାଲୀମାନେ ଜାଣିପାରିଲେ, ସେତେବେଳେ ସେମାନେ ସେ ଚୁମ୍ବକକୁ ସେଠାରୁ କାଢ଼ି ନେଇଗଲେ। ସେ ଚୁମ୍ବକୀୟ ପଥରକୁ ସେଠାରୁ ପୁଣି ଥରେ କାଢ଼ିଲା ପରେ ମୁଖ୍ୟ ମନ୍ଦିର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା ଏବଂ ସେ ଚୁମ୍ବକୀୟ ପଥରକୁ ପର୍ତ୍ତୁଗାଲୀର ବେପାରୀମାନେ ନିଜ ସହିତ ନେଇଯାଇଥିଲେ। ଭାରତ ଇତିହାସ ଅନୁସାରେ କଳିଙ୍ଗ ମାନେ ଆଜିର ଓଡ଼ିଶା ମୁସଲିମ ଶାସନ ଅଧୀନରେ ଥିଲା, ଯେଉଁଥିପାଇଁ ପୁରୀର ପଣ୍ଡିତମାନେ ସୂର୍ଯ୍ୟଦେବଙ୍କ ଭବ୍ୟ ପ୍ରତିମାକୁ ସୁରକ୍ଷିତ ରଖିବା ପାଇଁ ପୁରୀକୁ ମଧ୍ୟ ନେଇଯାଇଥିଲେ ଏବଂ ସେହି ମନ୍ଦିରକୁ ଲୁଟେରାମାନଙ୍କ ପାଖରୁ ସୁରକ୍ଷା ପାଇଁ ବାଲିରେ ପୋତି ଦିଆଗଲା। କିନ୍ତୁ ଯେଉଁ ମନ୍ଦିରକୁ ଭାଙ୍ଗିବାର ଇତିହାସ ପର୍ତ୍ତୁଗାଲୀଙ୍କ ସହ ଯୋଡ଼ିଗଲା, ସେହି ମନ୍ଦିରକୁ ପୁଣି ଥରେ ଜୀବିତ କରିବାର ଇତିହାସ ଇଂରେଜମାନଙ୍କ ସହ ଯୋଡ଼ିଲା। 1900 ମସିହାରେ ଲର୍ଡ଼ କାର୍ଜନ କେଜାଣି କେମିତି ସେହି 300 ବର୍ଷ ଧରି ବାଲିରେ ପୋତିଥିବା କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ମଧ୍ୟ ଖୋଜି ବାହାର କଲେ। ବ୍ରିଟିଶ ଆର୍କିଓଲୋଜିଷ୍ଟମାନେ ଏହି ମନ୍ଦିରକୁ ବାଲିରୁ ବାହାର କଲେ, ତାକୁ ମରାମତି କରାଗଲା ଏବଂ ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ କି ବାଲିରେ ପୋତି ହୋଇଥିବା ମନ୍ଦିରର ଉଚ୍ଚତା କେମିତି 238 ଫୁଟ ହୋଇପାରିବ। ଇଂରେଜମାନେ ସେହି ମନ୍ଦିରକୁ ବାଲିରୁ ବାହାର କଲେ ଏବଂ
ବାହାରେ ଯେ କ'ଣ ସେମାନେ କଲେ ଶହ ଶହ ବର୍ଷର ଇତିହାସ ମଧ୍ୟ ଜୀବିତ ହେବାକୁ ଲାଗିଲା। ସେ ଇତିହାସ ଯେଉଁଥିରେ ଭଗବାନ ସୂର୍ଯ୍ୟଦେବଙ୍କ ଗର୍ଭଗୃହରେ ସ୍ଥାପିତ, ସେ ଇତିହାସକୁ ଯାହାକୁ ଦେଖିଲେ ଏମିତି ଲାଗେ କି ପଥରମାନଙ୍କର ଭାଷା ମଣିଷମାନଙ୍କର ଭାଷାଠୁ ମଧ୍ୟ ଆଗକୁ ବଢ଼ିଯାଇଛି। ଆଜି ପର୍ଯ୍ୟନ୍ତ କେହି ବି ଏହା ଜାଣିପାରିନାହାନ୍ତି କି ପଥରର 5ଟି ଲେୟାରରେ ତିଆରି ହୋଇଥିବା ଏହି ମନ୍ଦିରଟି ଯୋଡ଼ କାହିଁକି ଦେଖାଯାଏ ନାହିଁ। ମନ୍ଦିରଟି ତିଆରି ହେବା ଇତିହାସ ଏକ ବଡ଼ ଘଟଣା ମଧ୍ୟ ଥିଲା। ଆଉ ଏହି ମନ୍ଦିରଟି ନିର୍ମାଣରୁ ନେଇ ଆଜି ପର୍ଯ୍ୟନ୍ତ କେମିତି କେଜାଣି ଘଟଣାବଳୀକୁ ଦେଖି ଆସିଛି, ଯାହା ଇତିହାସ ପୃଷ୍ଠାରେ ଲିପିବଦ୍ଧ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।